फाल्गुन नदी स्नाने सृष्टि विचित्र फाल्गुन नदी पुराणे प्रसिद्ध हतभाग्य मुनि बलଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର ଧୈର୍ଯ୍ୟରେ ଥିବ କି ନଥିବ ତାହା ଠିକ ନୁହେଁ ପ୍ରିୟେ। ଏ କଣ ଦୂରଦିଶା କିମ୍ବା ଗଗନ ମଣ୍ଡଳେ ଏ କଣ କୋଉ କଣ୍ଠେ ଭାସି ଆସେ କୋଳାହଳ ଧ୍ୱନି। ଅଯୋଧ୍ୟାରୁ ଆସୁଛି ଭରତ। ନାରେ ଲକ୍ଷ୍ମଣ ଏସବୁ ତୋର ଭ୍ରାନ୍ତ ଧାରଣା। ନାରେ ଲକ୍ଷ୍ମଣ ତାହା କର ନାହିଁ। पिता माता प्रजागण अछंती किपरि भाई अयोध्यार सुख शांति सब चूरमार हो जाइछि भाई। तुमको न देखि कांदुचंती दिवानिसी प्रजागण भाई कांदुचंती तरुलता स्थावरे जंगम। हाय राम कई भरत भाई कौन होइछि मो पितांगर पिता चली गले हमर नाम Sara
Sama-sama kita cinta
ଭାଇ ବାଦାଙ୍କର କିଛି ଦୋଷ ନାହିଁ। ଭରତ ଭାଇ ଭୋଗିବାକୁ ହେବ ମୋର କର୍ମର ଫଳାଫଳ। ନାହିଁ ଭାଗ୍ୟେ ମୋର ରାଜ ସିଂହାସନ। ଭରତ ଭାଇ ଅବୁଝାଅ ନା ବାବୁ, ଭୋଗିବାକୁ ହେବ ମୋର କର୍ମର ଫଳାଫଳ। ଭାଇ करियची सत्य न करिए राजीव रचना राजीव भक्ति मनोबल न रखिने जीवन ତେବେ ଘେନ ଏଇ ପାଦୁକା ମୋର, ଫେରି ଯାଅ ଅଯୋଧ୍ୟା। ଭରତ କିଛି ଦୁଃଖ କର ନା ଭରତ, ଫେରିଯାଅ ଅଯୋଧ୍ୟାକୁ। ଅଯୋଧ୍ୟାରେ ରହି ରାଜସିଂହାସନ କର ତୁମେ ପାଳନ। ଯାଅ ବାବୁ, ଫେରିଯାଅ ତୁମେ ଅଯୋଧ୍ୟାକୁ। तेरे जीवन ही फेरी तेरे जीवन आई करी अच्छी सत्य दिए तुम पादुका तुम्हारा घेनी जीवी सिर जतन रे सिंहासन रखी पूजबी मु शिशु पुष्प चंदने ବାବୁ ତେବେ ନିଅରେ ବାବୁ ପାଦୁକା ମୋର, ଫେରି ଯାଅ ଅଯୋଧ୍ୟା ନଗରେ। Love
के
ଯିବା ଇଚ୍ଛାରେ ଆମେ ମନ୍ଦାକିନୀ ଥିଲେ ପିତାଙ୍କର ଶ୍ରାଦ୍ଧ କରିବା। ଚାଲନ୍ତୁ ଭାତୃଦେବ।